ଏଇଟା ହେଉଛି ମୋ ମାମା ବାର୍ଥଡେର ସେକେଣ୍ଡ ବ୍ଲଗ୍। ତ କାଲି ଆପଣମାନେ ଦେଖିଥିଲେ, ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ମିଶିକି ଡେକୋରେସନ କମ୍ପ୍ଲିଟ୍ କରିଥିଲୁ। ସନ୍ଧ୍ୟା 7ଟା ବେଳକୁ ପ୍ରାୟ ସବୁ ଗେଷ୍ଟ ଧୀରେ ଧୀରେ ଆସିବାରେ ଲାଗି ଯାଇଥିଲେ। ସମସ୍ତେ ଆସି ସାରିଲା ପରେ ମାମା ଏଠି କେକ୍ କଟିଂ କରିଦେଲା। ତ ଗୋଟେ କେକ୍ ଆମର ଆସିଥିଲା, ଆଉ ଗୋଟେ କେକ୍ ବାବାଙ୍କ ଅଫିସ ଷ୍ଟାଫ୍ ଆଣିଥିଲେ। କେକ୍ କଟିଂ କରିକି ମାମା ପ୍ରଥମେ ସେଠି ଥିବା ଛୋଟ ଛୋଟ ପିଲାମାନଙ୍କୁ ଖୁଆଇଥିଲା ଆଉ ସେମାନେ ଖାଇକି କହିଥିଲେ କେକ୍ଟା ବହୁତ ଟେଷ୍ଟି ହେଇଛି। ତାପରେ ଭାଇ ଭଉଣୀ ଦୁଇ ଜଣ ଯାକ ପୁଣି ଆଉ ଥରେ କାମରେ ଲାଗି ପଡ଼ିଥିଲୁ ରାତି ଖାଇବା ରୋଷେଇ କରିବାରେ। ତ ମୁଁ ଏଠି ପୁରୀ ବେଲୁଥିଲି ଆଉ ମୋ ଭାଇ ପୁରୀ ଛାଣୁଥିଲା। ସେତେବେଳକୁ ପ୍ରାୟ ମୁଁ 100ଟା ପୁରୀ ବେଲି ସାରିଲିଣି ଆଉ ପୁରୀ ବେଲା ସରିଲା ବେଳକୁ ମୋ ହାତଟା ପୁରା ଭାଙ୍ଗିଗଲା ଭଳି ଲାଗୁଥିଲା। ଆଉ ମୋ ଭାଇର ଆକ୍ଟିଂ ଟିକେ ଦେଖନ୍ତୁ। ତାପରେ ଭାଇ ଭଉଣୀ ଲାଗି ପଡ଼ିଲୁ ତରକାରୀ ପ୍ରିପାରେସନରେ। ପନିର ସୋଲା ତରକାରୀ ହଉଥିଲା। ଆଜିର ସବୁ ପ୍ରିପାରେସନ ଆମେ ହିଁ କରିଛୁ। ରୋଷେଇ ସରିଲା ପରେ ବାବା ଏଠି ସମସ୍ତଙ୍କୁ ଡାକି ଖାଇବାକୁ ଦେଇ ଦେଇଥିଲେ। ତାପର ଦିନ ସକାଳୁ ମାମା ଗିଫ୍ଟ ଅନବକ୍ସିଂ କରୁଥିଲା। ତ ମାମାକୁ ପୁରା ତିନିଟା ଗିଫ୍ଟ ମିଳିଛି ଆଉ କାଲି ଗୋଟେ କେକ୍ ମିଳିଥିଲା। ଗିଫ୍ଟ ଗୁଡ଼ା ପୁରା ମସ୍ତ ମସ୍ତ ହେଇଥିଲା।